ଲାଗିଛି 144 ଧାରା ଓ ବିନା ଭକ୍ତରେ ପାଳନ ହୋଇଛି ବାରୁଣୀ ସ୍ନାନ ଯାତ୍ରା। ପଣ୍ଡିତ ଶରତଚନ୍ଦ୍ର ଦାସ। ଆଜି ଆମର ସକାଳୁ ଠାକୁରଙ୍କର ଆଳତି ଇତ୍ୟାଦି କାମ ସାରି ଠାକୁର ମଣ୍ଡପରେ ବିଜେ କରିଛନ୍ତି। ମଣ୍ଡପର ପରିଚର୍ଯା, ପୂଜା ପାର୍ବଣ ସାରିଲା ପରେ ଆମେ ଠାକୁରଙ୍କୁ ନେଇ ଦୋଳଯାତ୍ରା କରାଯାଇଛି। ଦୋଳଯାତ୍ରାରେ ଠାକୁର ବିଭିନ୍ନ ଜାଗାରେ ଭୋଗ ଖାଇଛନ୍ତି। ସେଥିଯୋଗୁଁ ଆଜି ଠାକୁର ବାରୁଣୀରେ ମହାସ୍ନାନ କରି ମନ୍ଦିର ପ୍ରତ୍ୟାବର୍ତ୍ତନ କରି ଚତୁର୍ଦ୍ଦଶୀ ବେଢ଼ା ପାଳନ କରିବେ। ସେ ନେଇକରି ଆମର ଠାକୁରଙ୍କୁ ନେଇକି ଏଇ ରାଧାକୃଷ୍ଣ, ଚନ୍ଦ୍ରଶେଖର ବା ଆମ ସର୍ପେଶ୍ୱର, ଧବଳେଶ୍ୱର, ସପନେଶ୍ୱର ଇତ୍ୟାଦି ସବୁ ପୀଠ ଦେବତାକୁ ନେଇ ଆମେ ଆଜି ଏ ମହାସ୍ନାନ ଯାତ୍ରାଟି କରିଛୁ। ଠାକୁରଙ୍କ ଦୟାରୁ ସମସ୍ତ ଇଏ ପୀଠରେ ଯିଏ ଯାହା ମାନସିକ କରିଛି, ଇଏ ଯେଉଁ ମିଳନ ପୀଠରେ, ଏ ସବୁ ଠାକୁରଙ୍କର ମିଳନ ପୀଠ, ମହାମିଳନ ପୀଠରେ ଯିଏ ଯାହା କାମନା କରିଛି, ଠାକୁର ନିଶ୍ଚିତ ଭାବରେ ତା କାମନା ପୂର୍ଣ୍ଣ କରିଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ବି ଦୁଃଖ ବୁଝନ୍ତି ଠାକୁର। କିନ୍ତୁ ଏ ବର୍ଷ କ'ଣ କରିବା, ଏ କୋଭିଡ଼ ନିୟମ ଅନୁସାରେ ଭକ୍ତଙ୍କୁ ବର୍ଜନ କରି ଠାକୁରଙ୍କୁ ନେଇ ସ୍ନାନ ଯାତ୍ରା କରାଗଲା। ଏ ନେଇକରି ଈଶ୍ୱର ବିଶ୍ୱର କଲ୍ୟାଣ ବୋଲ ଅନେକବାର ସର୍ପେଶ୍ୱର, ଧବଳେଶ୍ୱର ଓ ଏ ଅଷ୍ଟ ମୁଁ ବ୍ରହ୍ମପୁର ଗ୍ରାମର ଶ୍ରୀ ବାବୁରାମ ସ୍ୱାଇଁ, ବାରୁଣୀ ଯାତ୍ରା କମିଟିର ସଭାପତି। ଆଜି ଭକ୍ତବିହୀନ ବୁଡ଼ କରାଯାଇଛି। କୋଭିଡ଼ କଟକଣା ନିୟମକୁ, ସରକାରଙ୍କ ନିୟମକୁ ମାନି, ତେଣୁ ଠାକୁରଙ୍କ ନୀତିକ୍ରାନ୍ତି ଯେମିତି ପୂର୍ବବତ ବଜାୟ ରହିବ, ସେଥିପାଇଁ ସେଇ ନିୟମ କାନୁନକୁ ଇଏ କରିକି ଆମେ ବୁଡ଼ଟି କରିଛୁ। ଭକ୍ତବିହୀନ ବୁଡ଼ଟି କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।